मैं तुम्हें जो करो चाह भरोसा कही कि परिबो सोते कहा को हसा। मोर अगणित दर्शक बंधु को कार्यक्रम को अभिनंदन जनाउछि। सफलता रहस्य होउछि बढ़िया बढ़िया गीत करथिलि, बढ़िया बढ़िया गीत करथिलि करुछि एबे भी चलछि, तेणु से गीत गुड़िक मोर गीत गुड़िक सब अभुला गीत वर्ष वर्ष धरि मन में रही जाइछि, बसि जाइछि, सब बाहर नै, तेणु सेइटा ही मोर गीतर वासना। এমিতি রাতি যে অভোলা স্মৃতি তুমি তুমি কথা কই যাও গো বিতি, এমিতি রাতি যে অভোলা স্মৃতি তুমি তুমি কথা কই যাও গো বিতি, দেখো আকাশ কাহে নীল জোছন ପ୍ରଥମେ ପୂଜାରେ ଏ ଯୋଉ ମଞ୍ଚରେ ପ୍ରୋଗ୍ରାମ ହଉଛି ଦଶହରା ବେଳକୁ ସେଟା ମୁଁ ଆରମ୍ଭ କରିଥିଲି। କାଉ ଧାନ ଖାଇଲୁ ବୋଲି ମାଇଲୁ ମୋତେ, କାଉ ଧାନ ଖାଇଲୁ ବୋଲି ମାଇଲୁ ମୋତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମୋତେ, ବାପ ଘର ଯିବି ମୁଁ ଚାଲି ଝୁରିବୁ ମୋତେ। ବହୁତ ମଜା ମଜା ଗୀତ, ବହୁତ ବଢ଼ିଆ ବଢ଼ିଆ ଗୀତ। ଛତ୍ର ବଜାରରେ ପ୍ରଥମେ ସେଇଟା ଆରମ୍ଭ ହୋଇଥିଲା, ସେତେବେଳେ ସ୍ୱର୍ଗତ ମହମ୍ମଦ ହବିବ, ସୁଶ୍ରୀ ସଙ୍ଗୀତା ମହାପାତ୍ର ଆମେ ସବୁ ଯାଇକି ସେଠି କରିଥିଲୁ, ମହମ୍ମଦ ଉଜିର ସିଏ ବି ସ୍ୱର୍ଗତ, ଆମେ ସବୁ ସେଠି ମୁଁ ସମ୍ଭବ ଆଇଡ଼ିଆରେ ନାଇଁ ଜଣଙ୍କ ଛାତ ଉପରେ ଆମେ କରିଥିଲୁ ଛତ୍ର ବଜାରରେ। ତାପରେ ସେକେଣ୍ଡରେ ହେଇଥିଲା ଆମର କାର୍ତ୍ତିକ ପୂର୍ଣ୍ଣିମା କ୍ୟାପିଟାଲ ତିନିକୋଣିଆ ବଗିଚାରେ, ଥାର୍ଡ଼ରେ ହେଲା ନିମଚୌଡ଼ିରେ, ଫୋର୍ଥରେ ହେଲା ବାଲି ବଜାର କାଳୀ ପୂଜା। ଏଇ ଚାରିଟା ପରେ ଓଡ଼ିଶାରେ ମଞ୍ଚ ପ୍ରୋଗ୍ରାମ ପୁରା ଫୁଲ ଦମରେ ଚାଲିଛି। ଝୁଙ୍କା ଟିକେ ତୁ ତ ହଲି ଦେ, ଉଞ୍ଜୁମ କରି ଟିକେ ବଜେଇ ଦେ, ହେ ଝୁଙ୍କା ଟିକେ ତୁ ତ ହଲି ଦେ, ରୁଞ୍ଜୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବେଣି ତୁ ହଲିବ ମନ ନାଚିବ, କେବେ ତୁ ହସିଲେ ମୁଁ କୁତା ଝାରିବ, ବେଣି ତୁ ହଲିବ ମନ ନାଚିବ, କେବେ ତୁ ହସିଲେ ମୁଁ କୁତା ଝାରିବ, ଆଲୋ ତୁ ତମର ପରି ଆଲୋ କିଏ ହେବ ତୋର ସରି, ଆଲୋ ତୁ ତମର ପରି ଆଲୋ କିଏ ହେବ ତୋର ସରି। ହେ ତାକୁ ଆକ୍ଚୁଆଲି ବାପୁ ଲେଙ୍କା ମୋତେ କହିଥିଲେ ଆସିକି କରିବା ପାଇଁ, ମୁଁ ବି 10 ଗୀତ କରିଛି, ତାର ଅଡିଓ କ୍ୟାସେଟ୍ ଗୋଟେ ବାହାରିଛି, କହୁଥିଲେ ସରିବନି, ଭଲ ବିକ୍ରି ବି ହେଇଥିଲା। ସେ କହୁଥିଲେ ମୁଁ ସେଟା ଆଶା କରିଥିଲି କିଏ ମୋତେ ଡାକିବେ ପିକ୍ଚର ପାଇଁ, ତେଣୁ ମୁଁ ମୋର କାମରେ ସେତେବେଳେ ପ୍ରବଳ ବ୍ୟସ୍ତ, ତ ମ୍ୟୁଜିକ୍ ନେଇକି ସେମିତି ସେଇ ସେତେବେଳେ ଯେତେବେଳେ ଖବରଟା ଆସିଲା କରିବା ପାଇଁ ଗୋଟେ ପିକ୍ଚର ମିସ୍ କଲି, ସେ ଜଣେ କହିଲେ ମିଶିକିରି କରିବା ପାଇଁ ଗୋଟେ ପିକ୍ଚର, ଆଉ ମୁଁ ସେଟାକୁ ମନା କରିଥିଲି, ମୁଁ କହିଲି ନାଇଁ ମୁଁ ଯେତେବେଳେ କରିବି ଏକା କରିବି। ସେକେଣ୍ଡ ପିକ୍ଚର ସାକ୍ଷୀ ଉପନାଥ ଆସିଲା, ଏକା କଲି ଆଉ ସଫଳ ହେଲା। ସେ ଗୋଟିଏ ପିକ୍ଚର ଆମର ରେକର୍ଡିଂ ହେଲା ମାଡ୍ରାସରେ, ବମ୍ବେରେ ଫାଷ୍ଟ ପିକ୍ଚର, ଯମୁନା ଜାହାନା ଆଉ ଭଲ ଭଲ ଗୀତ ତା ସବୁ ଅଛି, ତୁମେ ମୋର ଦାଦା ଅନୁରାଧା ପ୍ରଥମେ ଗାଇଥିଲେ ସେ ପିକ୍ଚରରେ, ତାଙ୍କୁ ଦେଇଥିଲେ ସୁଯୋଗ ମୁଁ। ତୁମେ ମୋ ରାଧା ତୁମେ ମୋ ସୀତା ତୁମେ ମୋ ଶ୍ୟାମ ତୁମେ ମୋ ରାମ, ଦୁଇଟା ଅବଲା ସ୍ମୃତି କହିବୁ। ପ୍ରଥମଟା ହେଲା ଆମର ମିସେସ୍ ଶ୍ରୀମତୀ ଚନ୍ଦନା ରଥ, ଯେ ତ ଏକ୍ସପାୟାର କରିଗଲେ ଆଉ ତାଙ୍କର ବର୍ଷେ ଉପରେ ହେଲାଣି, ସିଏ ଭୀଷଣ ବ୍ୟସ୍ତ ମ୍ୟୁଜିକରେ ଏବଂ ମ୍ୟୁଜିକରେ ବହୁତ ସହାୟତା କରନ୍ତି, ଆଉ ମୁଁ ଯାହା ସ୍ୱର କରେ ତାଙ୍କୁ ଶୁଣାଏ, ସିଏ ଯଦି କହିଲେ ଏଇଟା ଭଲ ତାହେଲେ ସେଇଟା ଭଲ, ସିଏ ଗୋଟେ ଭୁଲି ହେଉନି ଏପର୍ଯ୍ୟନ୍ତ। ଆଉ ଗୋଟେ ହେଲା ଆମର ପ୍ରଥମ ଯେଉଁ ରେକର୍ଡିଂ ହେଲା ସାକ୍ଷୀ ଉପନାଥ 75ରେ, ତା ରେକର୍ଡିଂ ହେଲା ସାକ୍ଷୀ 75ରେ, କିନ୍ତୁ ତାକୁ HMV କମ୍ପାନୀରେ ରିଲିଜ ହେବାକୁ ଥିଲା, ପିକ୍ଚର ଆସି ରିଲିଜ୍ ହେଇଗଲା କିନ୍ତୁ ରେକର୍ଡ ଆସିପାରିଲାନି,
ତା ପରେ ପରେ ସୌତୁଣୀ ରେକର୍ଡିଂ ହେଲା, ଅଥଚ ପିକ୍ଚର ସାକି ଉପନା ରିଲିଜ୍ ହେଲା ତା ରେକର୍ଡ ଆସିପାରିଲାନି, କିନ୍ତୁ ସୌତୁଣୀ 8 ମାସ ପରେ ଆସିଲା, ବିନା ଖୋଳରେ ସେ ବିକ୍ରି ହେଲା ବଜାରରେ। ଦି ଘଣ୍ଟା ଭିତରେ ଦିନ 4-6 ଭିତରେ ସେ ବ୍ଲାକ୍ ହେଲା, ଯୋଉଟା କି ଓଡ଼ିଆ ରେକର୍ଡରେ ଜୀବନ ବ୍ଲାକ୍ ହେବାରକୁ ଶୁଣାଯାଏନି। ସେ ଫାର୍ଷ୍ଟ ଟାଇମ୍ ସେ ବ୍ଲାକ୍ ହେଲା, ଜଣେ ଆସି କହିଲା, ଆଜ୍ଞା ଆପଣଙ୍କ ଆମର ଏଇ ପାଖରେ ଆପଣଙ୍କର ଇଏ ରେକର୍ଡ ପ୍ରଥମେ ବାହାରିଲା, ସେ ବ୍ଲାକ୍ କରୁଛନ୍ତି, ଆପଣ ତାଙ୍କୁ ଟିକେ ଧରୁନାହାନ୍ତି ପୋଲିସ, ଆପଣଙ୍କର ଖରାପ କରୁନାହାନ୍ତି, ଆରମ୍ଭରେ ଯେମିତି ହେବ। ମୁଁ ରାଗିକି ଗଲି, ମୁଁ ଗଲା ପରେ କହିଲେ ଦୋକାନୀ ଦେଖିଲା, ମୋତେ ଚିହ୍ନିନି ଜାଣିନି, ମୋର ନୂଆ। ଆଉ କହିଲା, ମୁଁ କହିଲି ଅଛି କି ସୌତୁଣୀ, ନା ନାହିଁ ଆଜ୍ଞା ସରିଗଲାଣି। କହିଲା, ଆରେ ଅଧିକା କିଛି ପଇସା ଦେବି, ମୋତେ ଦିଅନ୍ତୁ। ସେଇଠୁ ସେ ଲୋକକୁ କହିଲା, ତାଙ୍କର ଆଚ୍ଛା ଦେଖିଲା ଦେଖିଲା, ଯଦି ଥିବ ତାଙ୍କୁ ଖଣ୍ଡେ ଦେବ। କହିଲି ଯେମିତି ହେଲା, ମୁଁ କହିଲି ଆପଣ ମୋର ପ୍ରଥମ ବାହାରିଲା, ଆପଣ କାହିଁକି ବ୍ଲାକ୍ କରୁଛନ୍ତି, ମୁଁ ଆପଣଙ୍କୁ ପୋଲିସ ହେଲି ନା ଆପଣଙ୍କୁ ଆପଣ ମାନେ ଆପଣ କରୁଛନ୍ତି ନା, ଆପଣ ଭାଗ୍ୟ ଆଜି ପର୍ଯ୍ୟନ୍ତ ଆମେ କେବେ ବ୍ଲାକ୍ ହେଇନି କରିନୁ। ଆଉ ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି, କେଉଁ ରେଟ୍ରେ ବିକ୍ରି ହେଲା 2 ଘଣ୍ଟା ଭିତରେ, ଏଇଟା ତ ଆପଣଙ୍କ କ୍ରେଡ଼ିଟ, ମଧ୍ୟ ବୋଲେ ସେତେବେଳେ ଦିଅନ୍ତୁ, କିନ୍ତୁ ମୋର ଯେ ଆପଣଙ୍କର ଏଇଟା କ୍ରେଡ଼ିଟ, ଆପଣଙ୍କ ଏଇଟା ଇଏ ନା। ଆଉ ମୁଁ କହିଲି, ଆରେ ଇଏ ବି ଯାହା କହୁଛନ୍ତି ଠିକ୍, ମୁଁ ଚୁପ୍ ହେଇ ରହିଲି, ସେ ଚା ମଗେଇଲି, ଖାଇବାକୁ ଦେଲି, ଖୁସି ହେଇ ଆସିଲି ସେ ଦିନର ଖୁସି। ଆଉ ସେଇ ତ ମୋର ମୋ ଗୁରୁଜନ, ମୋ ବାପା ମାଆ, ଅଜା, ଆଇ, ଶ୍ୱଶୁର, ଆଉ ବିଶେଷ ସବୁଠୁ ବେଶୀ ମୋ ମିସେସ୍ ଶ୍ରୀମତୀ ଚନ୍ଦ୍ର। ଜନ୍ମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ପାହୁ ରେ, ଜନ୍ମିଥିଲି ମୁଁ ଶ୍ରୀଗୁଣ୍ଡିଚା ଦିନ, ମରନ୍ତି କି ପାହୁ ରେ, ମରି ପାଗରୁ ସୁରତ ଦଉ।